ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କ ରାଶିଫଳ ବିଷୟରେ କହିବି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ମେଷ ରାଶି, ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ବିଜୟୀ ହେବେ। ବାଣିଜ୍ୟ କ୍ଷେତ୍ରରେ ଉନ୍ନତିମାନର ଫଳ ପାଇବେ। ଶତ୍ରୁମାନେ ସାମ୍ନାକୁ ଆସିବାକୁ ସାହସ କରିବେ ନାହିଁ। ଅଧିକାରଙ୍କ ଠାରୁ ସହଯୋଗ ମିଳିବ। ମହିଳାମାନେ ଉଚିତ ପନ୍ଥା ଗ୍ରହଣ କରିବେ। ଶାରୀରିକ ସୁସ୍ଥତା ଏବଂ ମାନସିକ ଶାନ୍ତି ଦେଖାଦେବ। ସାହିତ୍ୟ, କଳା କ୍ଷେତ୍ରରେ ମଧ୍ୟ ଆକର୍ଷିତ ହେବେ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅଟୁଟ ରହିବ। ବ୍ୟବସାୟ ଏବଂ କର୍ମ କ୍ଷେତ୍ରରେ ଆୟ ବୃଦ୍ଧି ହେବ। ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ କରିବେ। ଗୃହରେ ଶୁଭ କାର୍ଯ୍ୟର ଆୟୋଜନ କରିପାରନ୍ତି। ଆପଣଙ୍କ ପ୍ରତିକାର ଏହା ଅଟେ କି ପିତାମାତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ବୃଷ ରାଶି, ଭାତୃ ବିବାଦ, ଜମିବାଡ଼ି, ଘର ଜାଗା ନେଇ ଥିବା ଦ୍ୱନ୍ଦ୍ୱ ସମାଧାନ ହୋଇପାରେ। ସନ୍ତାନଙ୍କ ଉନ୍ନତିରେ ଖୁସି ହେବେ। କର୍ମକ୍ଷେତ୍ରରେ ସମୟଗୁଡ଼ିକ ହସଖୁସିରେ ବିତିବ। ବ୍ୟବସାୟରେ ରୋଜଗାର ସମସ୍ୟା ସୁଧୁରି ଯାଇ ଧନଲାଭ ହେବାରୁ ମନ ଖୁସି ରହିବ। ଅଟକିଥିବା ବା ଉଦ୍ଧାର ନେଇଥିବା ଟଙ୍କା ମିଳିଯିବ। ପିଲାମାନେ ଅନେକ କାର୍ଯ୍ୟ ନିଜେ ସମାଧାନ କରିବାକୁ ସାହସ ବଢ଼ାଇବେ। ସୁଖ ସମୃଦ୍ଧି ବୁଦ୍ଧି, ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ଆପଣଙ୍କ ପ୍ରତିକାର ଏହା ଅଟେ କି ଗାଈକୁ କିଛି ଖାଇବା ପାଇଁ ଦିଅନ୍ତୁ। ମିଥୁନ ରାଶି, କର୍ମକ୍ଷେତ୍ରରେ ଅନେକ ଦିଗରେ ଅଭିଳାଷପୂର୍ଣ୍ଣ ହେବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟ ପରିକଳ୍ପନା କରିବେ। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବ। ରାଜନୀତିରେ ଲୋକ ସମ୍ପର୍କ, ଆତ୍ମସନ୍ତୋଷ ବଢ଼ିବା ସହ କୃତକାର୍ଯ୍ୟ ହୋଇ ପ୍ରଶଂସିତ ହେବେ। ସାଧୁ, ସତ୍ୟବାଦୀ, ଧର୍ମାତ୍ମା, ଗୁରୁ ବ୍ରାହ୍ମଣଙ୍କ ସହ ସମ୍ପର୍କ ସ୍ଥାପନ ହେବ। ରାଜକୀୟ ମାମଲାରେ ସଫଳତା ମିଳିବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ହେବ। ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଦୂରଯାତ୍ରା କରି ମନ ଖୁସି ରହିବ। ଆପଣଙ୍କ ପ୍ରତିକାର ଏହା ଅଟେ କି ମଦ୍ୟକ ଦ୍ରବ୍ୟ ଏବଂ ଆମିଷ ସେବନ କରନ୍ତୁ ନାହିଁ। କର୍କଟ ରାଶି, ପରିବାରରେ ଆର୍ଥିକ ସମସ୍ୟା ସମାଧାନ ହୋଇଯିବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମୋକଦ୍ଦମା, ସାକ୍ଷାତକାରରେ ବିଜୟ ହେବେ। ଚାକିରିରେ ଆପଣଙ୍କ ଅଫିସର ଏବଂ କର୍ମଚାରୀମାନେ ଆପଣଙ୍କ କାମର ପ୍ରଶଂସା କରିବେ। ଜନସମ୍ପର୍କ ସୁଦୃଢ଼ ହେବ, ଯାହା ଫଳରେ ଯାହା ଚିନ୍ତା କରିଛନ୍ତି ତାହା ପୂରଣ କରିବା ପାଇଁ ଚେଷ୍ଟା ଜାରି ରଖିବେ। ସନ୍ତାନମାନଙ୍କ ପାଇଁ ମାନସିକ ଚିନ୍ତା ଦୂର ହେବ। ଧାର୍ମିକ କାର୍ଯ୍ୟରେ ମନ ବଢ଼ାଇବେ। ରାଜନୀତିରେ ପ୍ରତିକୂଳ ପରିସ୍ଥିତି ଦୂରେଇ ଯିବ ଏବଂ ନିଜ ଚେଷ୍ଟାରେ କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କ ପ୍ରତିକାର ଏହା ଅଟେ କି ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ସିଂହ ରାଶି, ଶାରୀରିକ ଏବଂ ମାନସିକ ସ୍ଥିରତା ଦେଖାଦେବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମୋକଦ୍ଦମା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ରରେ ସହକର୍ମୀ ଏବଂ ଉପରିସ୍ଥ କର୍ମଚାରୀଙ୍କ ଠାରୁ ପ୍ରଶଂସିତ ପାଇବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବ। ନୂଆ ନିଯୁକ୍ତିର ଯୋଗ ଅଛି। ରାଜନୀତିରେ ବନ୍ଧୁମିତ୍ରଙ୍କ ସହଯୋଗ, ପ୍ରେରଣା ଏବଂ ଆର୍ଥିକ ସହାୟତାରେ ସୁନାମ ଅର୍ଜନ କରିବେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ ଏବଂ ପରୀକ୍ଷା ପରିଣାମ ଅନୁକୂଳ ରହିବ। ଆପଣଙ୍କ ପ୍ରତିକାର ଏହା ଅଟେ କି ଅସହାୟ ବ୍ୟକ୍ତିକୁ କିଛି ଖାଇବା ପାଇଁ ଦିଅନ୍ତୁ। କନ୍ୟା ରାଶି, ରାଜନୀତିରେ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ହେବ। ସମାଜସେବାରେ ସୁନାମ ଅର୍ଜନ କରିପାରିବେ। କର୍ମକ୍ଷେତ୍ରରେ ଉପରିସ୍ଥଙ୍କ ଶ୍ରଦ୍ଧାଭାଜକ ହେଲେ ମଧ୍ୟ ଅଧ୍ୟସ୍ଥଙ୍କ ଈର୍ଷା ଏବଂ ଅସହାୟତାର ଶିକାର ହୋଇପାରନ୍ତି। ପରିବାରରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ଫଳରେ ଉତ୍ତମ ରୋଜଗାର କରିପାରନ୍ତି। ନୂତନ ସଂସ୍ଥାର ଆୟୋଜନ କରିବେ। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହୋଇଯିବ। ଆପଣଙ୍କର ପ୍ରତିକାର ଏହା ଅଟେ କି ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ତୁଳା ରାଶି, ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବ। ପରିବାରରେ ସୁଖ ଶାନ୍ତି ଯୋଗେ ସମସ୍ତ ଚିନ୍ତା ଦୂର ହେବ। ସମ୍ମାନର ସହ ଦିନଚର୍ଯ୍ୟା ସମ୍ପାଦନ କରିବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ରାଜନୀତି କ୍ଷେତ୍ରରେ ନ୍ୟାୟ ମାର୍ଗ ଏବଂ ମିଷ୍ଟବଚନ ଯୋଗେ କେତେକ କ୍ଷେତ୍ରରେ ସୁସ୍ଥ ବାତାବରଣ ଜାରି ହେବ। ମହିଳାମାନେ ପରିବାରରେ ଆଦରଣୀୟ ହୋଇ ସୁଖଭୋଗ କରିବେ। ବ୍ୟବସାୟରେ ଦୂରଯାତ୍ରାର ସୁଯୋଗ ପାଇ ସଫଳତା ଅର୍ଜନ କରିବେ। ଆପଣଙ୍କ ପ୍ରତିକାର ଏହା ଅଟେ କି ମା ବାପା ଏବଂ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ବିଛା ରାଶି, ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଗଲେ ମଧ୍ୟ ତାହା କଳେ ବଳେ କୌଶଳେ ସମାଧାନ କରିବେ। ପରସ୍ପରକୁ ସାହାଯ୍ୟ କରି ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ଅଛି। ରାଜନୀତି କ୍ଷେତ୍ରରେ ସାମାଜିକ ସ୍ତରରେ ନିଜର ଉପସ୍ଥିତି ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ ହାସଲ କରିବେ। ପାରିବାରିକ ସ୍ଥିତି ସନ୍ତୋଷଜନକ ରହିବ। ପିଲାମାନଙ୍କ କାର୍ଯ୍ୟରେ ଆନନ୍ଦିତ ହେବେ। ପଡ଼ୋଶୀମାନେ ସମ୍ମୁଖରେ ପ୍ରଶଂସା କରି ପଛରେ ନିନ୍ଦା କରିପାରନ୍ତି। ବିଦ୍ୟା କ୍ଷେତ୍ରରେ ଆଶା ମୁତାବକ ଫଳ ପାଇବେ। ଆପଣଙ୍କ ପ୍ରତିକାର ଏହା ଅଟେ କି ମା ବାପା ଏବଂ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଧନୁରାଶି, ସାଧୁସନ୍ଥ ଗୁରୁଜନଙ୍କ ଶୁଭାଶିଷ ପ୍ରାପ୍ତ ହେବ। ଶତ୍ରୁ ଏବଂ ବିରୋଧୀମାନେ ପରାସ୍ତ ହେବେ। ବିଦ୍ୟା କ୍ଷେତ୍ରରେ ଆଶା ମୁତାବକ ଫଳ ପାଇବେ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସୁସମ୍ପର୍କ ରହିବ। ବୁଦ୍ଧିମତା କାରଣରୁ ସମସ୍ତ କ୍ଷେତ୍ରରେ ଲାଭ ମିଳିବ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ। ରାଜନୈତିକ କ୍ଷେତ୍ରରେ ମିତ୍ର ଏବଂ ସହଯୋଗୀଙ୍କ ଦ୍ୱାରା ଆଶାନ୍ୱିତ ସହଯୋଗ ମିଳିବ। ନୂଆ କାମ ନୂଆ ପ୍ରେରଣା ଦେବ। ଅତୀତ କଥାକୁ ଚିନ୍ତା କରି ଭାବପ୍ରବଣତା ବୃଦ୍ଧି ହେବ। ପଡ଼ୋଶୀମାନେ ସ୍ୱାର୍ଥ ହାସଲ କରିବା ପାଇଁ ମିଠା ମିଠା କଥା କହି କାର୍ଯ୍ୟ ପୂରଣ କରିବେ। ପ୍ରତିକାର ଏହା ଅଟେ କି କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ମକର ରାଶି, ନିର୍ମାଣମୂଳକ ଯୋଜନାରେ ଆଗେଇ ପାରିବେ। ମାନସିକ ଦୁଶ୍ଚିନ୍ତା, ଶତ୍ରୁବଧା ଦୂରେଇ ଯିବ। ସନ୍ତାନଙ୍କ ମର୍ଜି ରକ୍ଷା କରି ଶାନ୍ତି ପାଇବେ। ନିର୍ମାଣ, ଯୋଗାଯୋଗ, ସଭା ସମିତି ପାଇଁ ଅଧିକ ସମୟ ଦେବାକୁ ପଡ଼ିବ। ବ୍ୟବସାୟରେ ଇଚ୍ଛା ମୁତାବକ ଲାଭ ପାଇବେ। ଅନେକ ଶୁଭ କର୍ମରେ ଯୋଗ ଦେବେ। ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠା ପରିବର୍ତ୍ତନ ବୃଦ୍ଧି ହେବ। ମହିଳାମାନେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ରହି କାର୍ଯ୍ୟ ହାସଲ କରିବେ। ବିଦ୍ୟା କ୍ଷେତ୍ରରେ ମନ ରହିବ। ଆପଣଙ୍କର ପ୍ରତିକାର ଏହା ଅଟେ କି ଗୋମାତାକୁ କିଛି ଖାଇବା ପାଇଁ ଦିଅନ୍ତୁ। କୁମ୍ଭ ରାଶି, ପାରିବାରିକ ସ୍ନେହ ସହାନୁଭୂତି ପ୍ରାପ୍ତି ହେବ। ଶତ୍ରୁମାନେ ମଥାନତ କରିବେ। ପୁରାତନ ରୋଗର ଉପଶମ ଏବଂ ବନ୍ଧୁ ସମାଗମ ହେବ। ରାଜନୈତିକ କ୍ଷେତ୍ରରେ ଉଚ୍ଚପଦସ୍ଥ ବ୍ୟକ୍ତି ଏବଂ ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ନିବିଡ଼ ହେବ। ବ୍ୟବସାୟ ପାଇଁ ଭ୍ରମଣ କରିବା ଫଳରେ ବିଶେଷ ଲାଭାନ୍ୱିତ ହେବେ। ଭାବିଚିନ୍ତି କାର୍ଯ୍ୟ ନ କଲେ ଠକାମିରେ ପଡ଼ିପାରନ୍ତି। ଭୋଗବିଳାସ ଦ୍ରବ୍ୟ କ୍ରୟ କରି ଆର୍ଥିକ ସଙ୍କଟ ଭୋଗିବେ। ଅଭାବ ଅସୁବିଧା ଥାଇ ମଧ୍ୟ କୌଣସି କାମ ଅଟକିବ ନାହିଁ। ନିଜ ଚେଷ୍ଟାରେ ବାକି ଥିବା ଅର୍ଥ ପାଇଯିବେ। ବନ୍ଧୁମିତ୍ରଙ୍କ ସହଯୋଗ, ପ୍ରେରଣା ଏବଂ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କରିବେ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ମୁହଁ ମିଠା କରି ଘରୁ ବାହାରନ୍ତୁ। ଶେଷରେ ଫ୍ରେଣ୍ଡସ୍, ମୀନ ରାଶି, ଆୟ ବୃଦ୍ଧି, ଋଣ ମୁକ୍ତି, କର୍ମକ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ହେବ। ବ୍ୟବସାୟରେ ଲାଭର ପରିମାଣ ଅଧିକ ହେବ। ପୂର୍ବ ଶତ୍ରୁମାନେ ପଛଘୁଞ୍ଚା ଦେବେ। ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବେ। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପ୍ରତିଯୋଗିତାରେ ବିଜୟ ହେବେ। ଧାର୍ମିକ କାର୍ଯ୍ୟ ପ୍ରତି ମନ ବଢ଼ାଇବେ। ପାରିବାରିକ ସ୍ତର ହସଖୁସିରେ କଟିବ। ଚିନ୍ତା କରିଥିବା କାମ ଗୁଡ଼ିକ ହୋଇଯିବ। ରାଜନୈତିକ କ୍ଷେତ୍ରରେ ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ଆଶାଜନକ ଫଳପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ମଦ୍ୟକ ଦ୍ରବ୍ୟ ଠାରୁ ଯେତେ ସମ୍ଭବ ଦୂରରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ପୁରା ଦିନର ରାଶିଫଳ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ବି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।